ମଦ ବିକା ଅସୁନ୍ଦର। ଆପଣ ମଦ ବିକୁଛନ୍ତି କି ନାହିଁ, ମୁଁ ଆପଣଙ୍କୁ ପଚାରୁଛି। କୃଷ୍ଣ ପିଉଥିଲେ ମଦ। ମୁଁ ମଦ ବିକୁଛି, ଲୋକ ପିଉଛନ୍ତି ବୋଲି ବିକୁଛି ନା ଖାଲିଟାରେ ବିକୁଛି? ମୋ ପ୍ରଶ୍ନର ସିଧାସଳଖ ଉତ୍ତର ଦିଅନ୍ତୁ। ଆପଣ ମଦ ବିକୁଛନ୍ତି? ଚୋରା ମଦ ବିକୁଛନ୍ତି? କ'ଣ? ଚୋରାରେ ମଦ ଆଣି ମୁଁ ବିକୁଛନ୍ତି? ଚୋରି କରିକି ବିକୁଛି? ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ? ଲାଇସେନ୍ସ ନାହିଁ। 3.5 ଲକ୍ଷ ଟଙ୍କା ମାଗିବେ, କୋଉ ଲାଇସେନ୍ସ କରିବୁ ଏଠି? 3.5 ଲକ୍ଷ ଟଙ୍କା ଦେଇ ମୁଁ ମଦ ବିକିବି? 3.5 ଲକ୍ଷ ଟଙ୍କା ଦେଇ ମଦ କିଣିକି ରଖିବି? ମୁଁ ପୁରା ଗୋଟେ ଗୋଦାମ ଘର କରିଦେବି ମଦ। 3.5 ଲକ୍ଷ ଟଙ୍କା ମଦ, ମୁଁ ସରକାରଙ୍କୁ କାଗଜ ଖଣ୍ଡେ ଏଡ଼ିକି ଟିକେ ସାର୍ଟିଫିକେଟ୍ ଦେବେ, 3.5 ଲକ୍ଷ ଟଙ୍କା ବର୍ଷକୁ ବର୍ଷକୁ କହିବେ ଫେର ରିନ୍ୟୁ କର, କରିବିନି। ତାମାନେ ଆପଣ ସରକାରୀ ନିୟମକୁ ଆପଣ ମାନିବେନି? କିଏ? ଆପଣ ଜଣେ ନାଗରିକ, ଆପଣଙ୍କର କିଛି ଦାୟିତ୍ୱ ମୁଁ ଅଛି, ମଦ କର୍ତ୍ତବ୍ୟ ବିକୁଛି ଅଛି। ମୁଁ ମଦ ବିକୁଛି ବୋଲି କିଏ ଜାଣିଛି? ଆପଣଙ୍କୁ ପୋଲିସ କେବେ ଧରିନାହାନ୍ତି? ଧରିଥିଲା, ଧରି ପାରିନଥାନ୍ତା। ତା ବାପ 14 ପୁରୁଷ ପୋଲିସରେ ମୋତେ ଧରିପାରିବିନି। ମୋର ବେଳା ଖରାପ, ମୋର ଗୋଟେ କଣା ଅଛି ମାନେ କାନ୍ଥରେ, ସେଇପଟେ ମଦ ମାଗି ଦିଅନ୍ତି, ମୁଁ ସେଇପଟେ ଗଳେଇ ଦିଏ। ଥରେ ମୋତେ ଜଣେ ସନ୍ଧ୍ୟାବେଳେ ଆସି କହିଲା, "ଭାଇନା, ଆ ନମ୍ବର ୱାନ୍ ଦିଟା ଦବ।" ମୁଁ ବଢେଇ ଦେଇଛି, ମଦ ନେଲା ନାହିଁ, ମୋ ହାତଟାକୁ କାପିକି ଧରିଦେଲା କିଏ ଗୋଟେ। ଆଉ ମୁଁ କହିଲି, ହାତଟା କିଏ ଧରିଲା? ମୁଁ ସେ କଣା ପଟେ ଚାହିଁଲା, ପୋଲିସ ପଳେଇ ଯାଇଛି। ସେଇଦିନ ପାଖରୁ ମୁଁ ତ ଷ୍ଟ୍ରିଟ୍ ଆପଣ କରିଦେଇଛି। କେସ୍ ହେଇଥିବ, ଆପଣ ଜେଲ୍ ଯାଇଥିବେ? 35,000 ଟଙ୍କା ଖଣ୍ଡେ ଫାଇନ୍ ନେଇଗଲେ ମୋ ପାଖରୁ। ନେଇଗଲେ କ'ଣ ବାଚିଗଲା ମୋର? 7 ଦିନର ବେପାର, ମଦ ଲାଭଟା 35,000 7 ଦିନର। ନାଇଁ, ଆପଣ ଲାଇସେନ୍ସ ନେଇକି କରୁନାହାନ୍ତି ଆପଣ କିଏ ବିଧିବଦ୍ଧ ଦବ? ଭାବରେ ସାଢେ ନିୟମ- ତିନି ଲକ୍ଷ ଟଙ୍କା ଦେଖିଛ ନା ତମେ ସାଙ୍ଗରେ ଧରିକି? ମୁଁ ଦେଖିନାହିଁ ଆଜି ଯାଏଁ। ଆପଣ 3.5 ବିନା ଲାଇସେନ୍ସରେ ଅନ୍ୟମାନଙ୍କୁ କ୍ଷତି କରେଇ। କାହାର କ୍ଷତି କରି? ଯୋଉମାନେ ଲାଇସେନ୍ସରେ ବିକୁଛନ୍ତି। ମଦ ତ କ୍ଷତି, ମୁଁ ଜାଣିଛି। ମଦ ପିଇଲେ କ୍ଷତି। ତମେ ଲାଇସେନ୍ସରେ ବିକ, ବେଲାଇସେନ୍ସରେ ବିକ। ମଦ ପିଇଲେ କ୍ଷତି ଯଦି ଜାଣୁଛନ୍ତି, ତାହେଲେ ବିକୁଛନ୍ତି କାହିଁକି? ମୁଁ ଜାଣିନାହିଁ, ଲୋକ କହୁଛନ୍ତି, ସରକାର କହୁଛନ୍ତି। ସରକାର ଜାଣିଛନ୍ତି ମଦ ପିଇଲେ ଲାଭ। ଆଚ୍ଛା, ଆପଣ କ'ଣ ମଦ ବିକିବା ବାପ ପାଇଁ ମା ଗୁଡା କେବଳ କହନ୍ତି ଯେ ମଦ ପିଇଲେ କ୍ଷତି। ମଦ ଆପଣ କେମିତି ବିକନ୍ତି? ମାନେ ଆପଣଙ୍କର କିଛି ଦୋକାନ ଅଛି ଯୋଉଠି ମଦ ମିଳେ ଲେଖା ହେଇଛି, ସେଇଭଳି ଭାବରେ ନା ଖାଲି ଘରେ ବିକନ୍ତି? ମଦ ମୁଁ ବିକେ? ଆଉ? ମୁଁ ମଦ ବିକେ କହିଲା ତୁମକୁ? ଆପଣ ନିଜେ କହିଲେ ଆପଣ ମଦ ବିକନ୍ତି, ହଁ ବୋଲି କହିଲେ। ନା, ମୁଁ କ'ଣ ଖାଲି ମଦ ବିକେ କହିଛି ତୁମକୁ? ଗଞ୍ଜେଇ, ଅଫିମ, ଯାବତୀୟ ନିଶା ସାମଗ୍ରୀ, ବିୟର, ବିଜର ସବୁ ମୋ ପାଖରେ, ଦେଶୀ ମହୁଲି, ମଦ, ନିଶାର ଯାବତୀୟ ଜିନିଷ ସେଠାରେ ସୁଲଭ ମୂଲ୍ୟରେ ମିଳେ। ଏ କଥାକୁ ନୋଟ୍ କରାଯାଉ। କ'ଣ? ଯେ ଆପଣ ଏଇ ସବୁ ଜିନିଷ ବିକ୍ରି କରନ୍ତି। କିନ୍ତୁ ମୋର ପ୍ରମାଣ ନାହିଁ। କାହିଁକି? କାଗଜପତ୍ର ନାହିଁ, ମୁଁ ଲାଇସେନ୍ସ ନାହିଁ, ମତେ ପୋଲିସ ଧରିବ। ତମେ ମତେ ବୁଦ୍ଧି ଶିଖଉଛ ତମେ? ହେ, ତମେ ଭୁବନେଶ୍ୱରରେ ମତେ ବୁଦ୍ଧି ଶିଖେଇବ? ଆଉ ଆପଣ ମୁଁ କେମିତି- କପ୍ତିଧର ଭାଇଛି, ମତେ ବୁଦ୍ଧି ଶିଖେଇବ? ଆଉ ଆପଣ କେମିତି ବିକନ୍ତି ମୋ ମଦ? ଦୋକାନରେ ଲେଖା ହେଇଛି ଉପରେ, ଏଟା ପୂଜା ଏଠାରେ? ସାମଗ୍ରୀ ଦୋକାନ। କ'ଣ? ଯାବତୀୟ ପୂଜାର ସମସ୍ତ ସାମଗ୍ରୀ, ହୋମ କାଠ, ଧୂପଦାନୀ, ଅଗୁରୁ, ଚନ୍ଦନ, ସାଲୁକ ନାତକାତେ ଏଠାରେ ମିଳେ। ତଳେ ଲେଖିଛି ଷ୍ଟାର ଦେଇକି, ଏଠାରେ ମଦ ମିଳେ ନାହିଁ। ମାନେ ଲୋକ ହେଁ? ମାନେ ଆପଣ ଠାକୁର ଜିନିଷ ଭିତରେ ମଦ ଲୁଚେଇକି ବିକୁଛନ୍ତି? ମଦ ମିଳେ ନାହିଁ ମୁଁ ଲେଖିଛି। ମୁଁ କଣ ଏଇଟା ମୂର୍ଖ? ନାଇଁ, ମାନେ ନାଇଁ, ଲୋକ ହଠାତ୍ ଆଇଡିଆ କରିବେ ଯେ ଏଠି ତାମାନେ ଆପଣ ସେଠି ପୂଜା ସାମଗ୍ରୀ ବିକୁଛନ୍ତି? ବିକୁଛି। ପୂଜା ସାମଗ୍ରୀ ଜିନିଷ। ଲୋକ ହଠାତ୍ ଦେଖିବେ, ଇଏ ମଦ ମିଳେ ନାହିଁ କାହିଁ ଏଇଠି ଲେଖିଲା? ତା ମାନେ ଏଠାରେ ମଦ ମିଳେ। ମାନେ ନାହିଁ ମାନେ ମିଳେ କେମିତି ହେଲା? ମୁଁ କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ମୁଁ ଯେତେବେଳେ ଯାଇଛି, ମୋତେ ଯେତେବେଳେ ମୁତ ମାଡ଼ିବ, ମୁଁ ଆଗେ ଦେଖିବି କୋଉଠି ଲେଖା ହେଇଛି ଏଠାରେ ପରିସ୍ରା କରନ୍ତୁ ନାହିଁ। ତା ମାନେ ସବୁ ସେଇଠି ମୁତନ୍ତି ବୋଲି ସେଇଟା ଲେଖିଛନ୍ତି। କନଫିଡେଣ୍ଟଲି କାନରେ ପଇତା ଦେବ, ମୁତିବ ସେଠି। ତ ମୁଁ ଜାଣିଛି, ଲୋକଙ୍କୁ ଯୋଉଟା ମନା କରିବ ସେଇଟା କରନ୍ତି। ଏଠାରେ ମଦ ମିଳେ ନାହିଁ ମାନେ କନଫିଡେଣ୍ଟଲି ଭାଇ ଦେଲ ଗୋଟେ ଏମିତି। ତ ମୁଁ ଦେଖିଲି ପୋଲିସ ଜାଣିନାହିଁ ମୋ କୋଡ୍ ୱାର୍ଡ। ମୁଁ ଏବେ ଗୋଟେ କୋଡ୍ ୱାର୍ଡ କରିଦେଇଛି। ମାନେ ଠାରରେ କହିଲେ ମୁଁ ଦେବି। ମତେ ଆଜି କହେ, "ସୁନ୍ଦର ନନା, ସୁନ୍ଦର ନନା" ବୋଲି ମତେ ଡାକନ୍ତି। ମୁଁ କହିଲି, "କ'ଣ ହେଲା?" "ଏ ହୁମ କାଠ ଦି ବିଡ଼ା ଦବ।" ହୁମ କାଠ, ହୁମ କାଠ କ'ଣ? ମାନେ ହୋମ କାଠ ମାନେ କାଠ। ମୋର ପୂଜା ସାମଗ୍ରୀ ନାହିଁ ସେଠି। ମାନେ ପୂଜା ସାମଗ୍ରୀ ବିକ୍ରି ହୁଏ? ବାସ୍, କିଛି ନାହିଁ ସେଗୁଡ଼ା ନା। ପୂଜା ସାମଗ୍ରୀ ଦୋକାନ। ଖାଲି ବୋଟ। ମାନେ ଆଜିକା ଡେଟ୍ର ମୁଖ୍ୟ ପୂଜା ହଉଛି ମଦ। ମଦ ପୂଜା ରେଡି। ପୂଜା ସାମଗ୍ରୀ ଦୋକାନ, ହୁମ କାଠ ମାନେ ଗୋଟେ ବୋତଲଟେ ଦିଅ। ବେ କୋଉ ବୋତଲ ମୁଁ ଜାଣିବି କି? ମୋର 50 ବ୍ରାଣ୍ଡ ଅଛି। ହଠାତ୍ କହିବେ, "ଭାଇ, ଆଉ ଗୋଟେ କାମ କର, ଆଜି କୃଷ୍ଣଙ୍କ ପୂଜା ଅଛି।" ତାମାନେ ଜାଣିବି କିଷାନ ମାଗୁଛନ୍ତି ସିଏ। ହଠାତ୍ ଆସି କହିବେ, "ଭାଇ, ଆଜି ପୂଜାଟା ପୁରା ନମ୍ବର ୱାନ୍ ହବା ଦରକାର।" ତାମାନେ ନମ୍ବର ୱାନ୍ ମଦ ମାଗୁଛନ୍ତି। ଆଜି ଅଫିସର ମାନେ କ'ଣ ତାଙ୍କର ଅଫିସରେ ପୂଜା କରୁଛନ୍ତି, ତାମାନେ ଅଫିସର ଚଏସ୍। ଭାଇ, ଆଜି ଯୋଉ ଚ୍ୟାଲେଞ୍ଜ କରିକି ପୂଜା କରୁଛନ୍ତି, ତାମାନେ ରୟାଲ ଚ୍ୟାଲେଞ୍ଜ। ମୁଁ ଜାଣି ଯାଉଛି କୋଡ୍ ୱାର୍ଡ। ଆଉ ବିୟର, ବିୟର ମୁଁ କ'ଣ ଏମିତି ରଖୁଛି? ବିୟର ଥଣ୍ଡାରେ ରହିବା ଦରକାର। ଆମର ସେଠି ଅଧିକ ବେଙ୍ଗ ମୁତି ଦେନେ ଟିକେ ଫୁଙ୍କି ଦେବ, ଲାଇନ କଟିଯିବ ସେଠି। ଆଚ୍ଛା, ଆପଣ ତ ବହୁତ ବର୍ଷ ହେଲା ବିକିଲେଣି, ତ ପୋଲିସ ବାଲା ଆପଣଙ୍କୁ କେବେ ବାଧା ଦେଇନାହାନ୍ତି? ଆପଣଙ୍କ ଉପରେ କେବେ ସେଗୁଡ଼ା ସେଗୁଡ଼ା checking- କାହିଁ ପଚାରୁଛନ୍ତି? ସେଗୁଡ଼ା ଭୁଲଭାଲ କଥା। ସେ ସବୁ ସଲା ସୁତରା କାମ।